আজ আমি আলোচনা করা মৌর্য সাম্রাজ্য বা মৌর্য রাজবংশর মহান রাজা অশোক যিনি তৃতীয় রাজা ছিলেন তাঁর বিষয়ে আমার এই আলোচনা চক্রে আমি এলিলে তাঁর প্রাথমিক জীবন উপরে আমি পড়িবা তা সহ সোর্সেস কেউ কেউ উপাদানর অশোক বিষয়ে আমি জাঁয়া মিলুছি তাপরে আমি পড়িবা কলিঙ্গ যুদ্ধ কেউঠার হয়েছিল সে স্থানের নাম কোণ কলিঙ্গ যুদ্ধর ফলাফল উপরে পড়িবা তাপরে আমি পড়িবা অশোক কেউ ধর্মের দীক্ষিত হয়েছিলে এবং সে ধর্ম প্রতি তাঁকর কোণ লা মানে ডেডিকেসন যাকে আমি কইপার কর্তব্য কোণ লা তাপরে আমি পড়িবা অশোক নিজ শাসন সময় সে শাসন নীতি কোণ কোণ মানে আজ অশোকর প্রাথমিক জীবন অবস্থাটাকে আমি পড়িবা অশোক প্রাথমিক জীবন অবস্থাটাকে যেত পিলা মানে আমি পড়িয়া যাইবা প্রথমে তো অশোকর আমি জন্ম উপরে দেখিবা অশোকর জন্ম হচ্ছে 304 খ্রিস্টপূর্ব প্রায়ত গোটে দুইটি বইরে দিয়েছি ইয়ে কলেকশন এম এন দাসর বই যে দেখিথিব পুরোনা বই সেইটা দিয়েছি 304 খ্রিস্টপূর্বর অশোকর জন্ম দ্বিতীয় পয়েন্টটি হল চন্দ্রগুপ্ত মৌর্য চন্দ্রগুপ্ত মৌর্য হচ্ছেন মৌর্য সাম্রাজ্যর প্রতিষ্ঠাতা এবং প্রথম সম্রাট তা সহ সে অশোকর হচ্ছেন জেজেবাপা দ্বিতীয় হচ্ছেন বিন্দুসার বিন্দুসার হচ্ছেন মৌর্য সাম্রাজ্যর দ্বিতীয় সম্রাট এবং অশোকর পিতা তৃতীয় হচ্ছেন সুভদ্রাগী সুভদ্রাগী হচ্ছেন অশোকর মাতা চতুর্থ হল সুমন সুমন হচ্ছেন অশোকর বড় ভাই এল্ডর ব্রদর তাপরে আমি আলোচনা করা তিসেয়া তিসেয়া হচ্ছেন অশোকর কনিষ্ঠ ভ্রাতা পরবর্তী সময় সে অশোক দ্বারা যুবরাজ ভাবে নিযুক্তি পাইবার পুস্তক মানুষ লেখা যাইছে তারপর পয়েন্ট হল অশোকর রাণী মানুষ বিষয়ে আমি পড়িবা কুইন্স অফ অশোক প্রথম আমার জনা পড়ছে মহাদেবী সে হচ্ছেন অশোকর জন রাণী যার ঔরসর অশোক আর মহাদেবী ঔরসর দুই গোটি সন্তান জন্ম হয়েছিল প্রথমে হচ্ছেন পুত্র মহেন্দ্র দ্বিতীয় হচ্ছেন কন্যা সঙ্ঘমিত্রা মহেন্দ্র আর সঙ্ঘমিত্রা গুরুত্ব রয়েছে বৌদ্ধ ধর্ম প্রচারে অশোক জীবন দ্বিতীয় রাণী হচ্ছেন কারুবাকী কারুবাকীর এপিসোড তো সমস্তে পড়িথিব পুস্তকরে কিন্তু তার প্রণাম প্রমাণ মিলুছি যে কুইন্স এডিট রাণীঙ্কর শিলালেখরে লেখা যাইছি অশোকর স্ত্রী কারুবাকীর পুত্র হচ্ছেন তিবরদেব ইয়ে গোটে আমি প্রমাণ সহ পাইপারছু তৃতীয় রাণী হচ্ছেন অসন্ধি মিত্র তার অর্থ আমি পুস্তকরু জাঁয়া পাওছে অশোক তিন গোটি রাণী লে প্রথম হচ্ছেন মহাদেবী দ্বিতীয় হচ্ছেন কারুবাকী তৃতীয় হচ্ছেন অসন্ধি মিত্র তারপরে আমি আলোচনা করিয়া পিলা মানে অশোকর সিংহাসন আরোহণ অশোক 273 খ্রিস্টপূর্বরে সিংহাসন আরোহণ কলে কিন্তু অশোকর রাজাভিষেক 269 খ্রিস্টপূর্বরে হয়েছিল সিংহাসন আরোহণ করিবার ঠিক 4 বর্ষ পরে রাজাভিষেক হয়েছিল বিভিন্ন পুস্তকরে এখন নিয়ে ভিন্ন ভিন্ন মত রয়েছে কেতক পুস্তকরে আলোচনা করা যাইছি যে অশোক তাঁকর অনেশ্বত ভ্রাতা হত্যা করে রাজসিংহাসন আরোহণ করে এবং তিব্বতর মহান ঐতিহাসিক লামা তারানাথঙ্কর মতরে সে 6 জন ভাইকে হত্যা করে সিংহাসন আরোহণ করে অশোকর সন্তান মানক মধ্যরু আমাকে মহেন্দ্র আর সঙ্গমিত্রাঙ্ক বিষয়ে জনা যাচ্ছে কিন্তু সে সিংহল দ্বীপকে বৌদ্ধ ধর্ম প্রচার করার উদ্দেশ্যে গতি করে এবং তিব্বদেবঙ্ক বিষয়ে আমাদের সন্তান মধ্যে কুইন্স এডিট প্রমাণ মিলুছে ইয়ে লা পিলামানে অশোকর এর্লি লাইফ জীবনী কাহিনী তেণু আমি এই যে প্রাথমিক জীবনী অবস্থায় যেত অশোক উপরে পড়ুছে পরীক্ষা সম্বন্ধে কোণ কোণ গুরুত্বপূর্ণ আমি জাঁপার তাঁর বাপাঙ্ক না হচ্ছে হুইজ দ ফাদর অফ অশোকা সে হচ্ছেন বিন্দুসার হুইজ দ মদর অফ অশোকা সে হচ্ছেন সুভদ্রাগী এন্ড তাঁর ওয়াইফ মহারাণীঙ্ক বিষয়ে যদি প্রশ্ন আসিপারে মধ্যে আমি জাঁপারা প্রথম হচ্ছেন মহাদেবী কারুবাকী অসন্ধমিত্র তিনজন রাজসিংহাসন আরোহণ বহু গুরুত্বপূর্ণ প্রশ্ন প্রায়ত পরীক্ষা মানুষ আসে
କେବେ ଅଶୋକ ରାଜସିଂହାସନ ଆରୋହଣ କରିଥିଲେ ସେ ହେଉଛି 273 ଖ୍ରୀଷ୍ଟପୂର୍ବ ଏବଂ ସେ ରାଜାଭିଷେକ କେବେ କରାଇଥିଲେ ରାଜା ହେବାର ଅଭିଷେକ ଉତ୍ସବଟି କେବେ କରିଥିଲେ ସିଏ ହେଉଛି 200 ବହୁତ ଗୁରୁତ୍ୱପୂର୍ଣ୍ଣ ଭିତରେ ଅଛି ପିଲାମାନେ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଏଇ ଏମିତି ଜୀବନ ଭିତରୁ ପ୍ରାୟତଃ ପରୀକ୍ଷାରେ ରାଜାଭିଷେକ ଏବଂ ରାଜସିଂହାସନ ଆରୋହଣ ବିଷୟଟି ଆସିଥାଏ ପିଲାମାନେ ଅଶୋକଙ୍କର ଯେଉଁ ବିଷୟରେ ଜାଣିବା ପାଇଁ ଆମେ ସୋର୍ସେସ୍ ଉପରେ ଉପାଦାନ ଉପରେ ଆମେ ଆଜି ଅଧ୍ୟୟନ କରୁଛୁ ତାକୁ ଆମେ ଆଲୋଚନା କରିବା ପ୍ରଥମ ତ ଉପାଦାନ ହେଉଛି ମହାବଂଶ ଦୀପବଂଶ ପିଲାମାନେ ମହାବଂଶ ଆଉ ଦୀପବଂଶ ଏଇ ଦୁଇ ଗୋଟି ଟେକ୍ସଟ ହେଉଛି ବୌଦ୍ଧ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଟେକ୍ସଟ ଏଇ ଟେକ୍ସଟ ଗୁଡ଼ିକରେ ଅଶୋକଙ୍କର ଧର୍ମ ପ୍ରଚାର ଆଉ ପ୍ରସାର ବୌଦ୍ଧ ଧର୍ମ ପ୍ରତି ଅଶୋକଙ୍କର ଗୁରୁତ୍ୱ ଏବଂ ଅଶୋକଙ୍କର କନିଷ୍ଠ ଭ୍ରାତା ଯେଉଁ ତିଷ୍ୟ ଥିଲେ ଅଶୋକ ତାଙ୍କ ଶାସନ ସମୟରେ ନିଜ କନିଷ୍ଠ ଭ୍ରାତା ତିଷ୍ୟଙ୍କୁ ପ୍ରୋଭିନ୍ସରେ ବା ତାଙ୍କର ପ୍ରଦେଶରେ ସେ ଉପରାଜା ରୂପରେ ନିଯୁକ୍ତି କରିବା ବିଷୟ ମଧ୍ୟ ଲେଖାଯାଇଛି ଇଏ ଆମକୁ ପ୍ରମାଣ ମିଳୁଛି ଇଏ ହେଉଛି କଂକ୍ରିଟ ସୋର୍ସେସ୍ ଅଶୋକ ବିଷୟରେ ଆମେ ଜାଣିବା ପାଇଁ ଦ୍ୱିତୀୟଟି ହେଉଛି ଦିବ୍ୟ ବଦନ ଦିବ୍ୟ ବଦନ ଏଇ ଟେକ୍ସଟ ମଧ୍ୟ ଆମକୁ ଅଶୋକଙ୍କ ବିଷୟରେ ଏବଂ ତାଙ୍କ ଧର୍ମ ବିଷୟରେ ପ୍ରମାଣ ମିଳୁଛି ତୃତୀୟଟି ହେଉଛନ୍ତି ତାରାନାଥ ତାଙ୍କର ପୁରା ନାମ ହେଉଛି ତାରାନାଥ ସେ ତିଦ୍ଧତରୁ ଭାରତ ଆସିଥିଲେ ଏବଂ ଅଶୋକଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ବୌଦ୍ଧ ଧର୍ମ ବିଷୟରେ ବର୍ଣ୍ଣନା କରିଛନ୍ତି ତାରାନାଥଙ୍କର ଏକାଉଣ୍ଟରୁ ତାରାନାଥଙ୍କର ଲେଖାରୁ ଆମକୁ ଜଣାପଡ଼ୁଛି ଯେ ଅଶୋକ ତାଙ୍କର 6 ଭାଇଙ୍କୁ ହତ୍ୟା କରି ସେ ସିଂହାସନ ଆରୋହଣ କରିଥିଲେ ଇଏ ତାରାନାଥଙ୍କର ବିବରଣୀ ତାପରେ ହେଲା ଭାବ୍ରୁ ରକ୍ ଏଡିଟ୍ ଭାବ୍ରୁ ରକ୍ ଏଡିଟ୍ରୁ ଆମକୁ ଅଶୋକଙ୍କର ବୌଦ୍ଧ ଧର୍ମ ଉପରେ କିପରି ବିଶ୍ୱାସ ଆସିଲା ଏବଂ ସେ ବୌଦ୍ଧ ଧର୍ମ ପ୍ରତି କେତେ ଗୁରୁତ୍ୱର ସହ ଗ୍ରହଣ କରି ଏବଂ ତାକୁ ପ୍ରଚାର ପ୍ରସାର କଲେ ସେ ବିଷୟରେ ଭାବ୍ରୁ ରକ୍ ଏଡିଟ୍ରୁ ଆମକୁ ଅଶୋକଙ୍କ ବିଷୟରେ ଜଣାପଡ଼ୁଛି ତାପରେ ହେଲା ପିଲାମାନେ ସାଇଲନ୍ କ୍ରୋନିକାଲ୍ସ ହେଉଛି ସିଂହଳର କ୍ରୋନିକାଲ୍ସ ରାଜବଂଶର ବିଷୟରେ ଲେଖାଯାଇଛି ସିଂହଳ ଦ୍ୱୀପ ଆଧୁନିକ ଶ୍ରୀଲଙ୍କା ଅଶୋକଙ୍କର ବୌଦ୍ଧ ଧର୍ମ ସେଇଠି ବି ପ୍ରଚାର ପ୍ରସାର ଥିଲା ତାଙ୍କର ପୁତ୍ର କନ୍ୟା ସଂଘମିତ୍ରା ଏବଂ ମହେନ୍ଦ୍ର ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ସିଂହଳ ଦ୍ୱୀପକୁ ଯାଇଥିଲେ ସେ ବିଷୟ ସିଂହଳ କ୍ରୋନିକାଲ୍ସରେ ଲେଖାଯାଇଛି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି ଅଶୋକ ନିଜର ବଡ଼ ଭାଇ ଯେଉଁ ଆମେ ପଢ଼ିଥିଲେ ସୁମନ ସେମାନେ ସୁମନଙ୍କୁ ମଧ୍ୟ ହତ୍ୟା କରିଥିବାର ବିବରଣୀ ଏହି ସାଇଲନ୍ କ୍ରୋନିକାଲ୍ସରେ ଆମକୁ ଜଣାପଡ଼ୁଛି ତା ସହିତ ପିଲାମାନେ ଆମକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା ଅଶୋକଙ୍କର ବିଭିନ୍ନ ରକ୍ ଏଡିଟ୍ସ ଅଶୋକଙ୍କର ଶାସନ ସମୟରେ 84,000 ଶିଳାଲେଖ ଲେଖାଯାଇଛି ସେ ଭିତରୁ କେତେଗୋଟି ମାଇନର କେତେଗୋଟି ମେଜର ସେ ଭିତରେ ରହିଅଛି ଅଶୋକଙ୍କର ଶିଳାଲେଖ ଏହିସବୁ ଶିଳାଲେଖ ଆମ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଅଶୋକଙ୍କ ବିଷୟରେ ଜାଣିବା ପାଇଁ ତ ପରୀକ୍ଷାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନବ ମହାବଂଶ ଦୀପବଂଶରେ କ'ଣ ବର୍ଣ୍ଣନା କରାଯାଇଛି ଅପସନ୍ ତଳେ ଥାଇପାରେ ତିଷ୍ୟ ଉପରାଜା ହେବା ବିଷୟ ବର୍ଣ୍ଣନା କରାଯାଇଛି ତାରାନାଥଙ୍କର ଏକାଉଣ୍ଟରେ କ'ଣ ବର୍ଣ୍ଣନା କରାଯାଇଛି ତାରାନାଥଙ୍କର ଏକାଉଣ୍ଟରେ ବର୍ଣ୍ଣନା ଯାଇଛି ଅଶୋକ ରାଜା ହେବା ବିଷୟ ତାଙ୍କର 6 ଭାଇଙ୍କୁ ହତ୍ୟା କରି ସେ ରାଜା ହେବା ବିଷୟ ମଧ୍ୟ ବର୍ଣ୍ଣନା କରାଯାଇଛି ଭାବ୍ରୁ ରକ୍ ଏଡିଟ୍ରେ କ'ଣ ଲେଖାଯାଇଛି ଅଶୋକଙ୍କର ବୁଦ୍ଧିଷ୍ଟ ଫେଇଥ୍ ଉପରେ ଲେଖାଯାଇଛି ବୌଦ୍ଧ ଧର୍ମ ଉପରେ ତାଙ୍କର ବିଶ୍ୱାସ କ'ଣ ଥିଲା ତାହା ଲେଖାଯାଇଛି ଏବଂ ସାଇଲନ୍ କ୍ରୋନିକାଲ୍ସରେ କ'ଣ ଲେଖାଯାଇଛି ସିଂହଳ ଦ୍ୱୀପରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ବିଷୟରେ ଏବଂ ତାଙ୍କର ବଡ଼ ଭାଇଙ୍କୁ ହତ୍ୟା କରିବା ବିଷୟ ବର୍ଣ୍ଣନା କରାଯାଇଛି ତାପରେ ଆମର ଅଛି ରକ୍ ଏଡିଟ୍ସ ରକ୍ ଏଡିଟ୍ସ ଉପରେ ପିଲାମାନେ ଗୁଡ଼ିଏ ପ୍ରଶ୍ନ ରହିଅଛି କେଉଁ ରକ୍ ଏଡିଟ୍ରେ କ'ଣ ଲେଖାଯାଇଥିଲା ଆମେ ଆଗାମୀ ଭିଡ଼ିଓରେ ମଧ୍ୟ ବିଭିନ୍ନ ରକ୍ ଏଡିଟ୍ ବିଷୟରେ ବର୍ଣ୍ଣନା କରିବା ଆମେ ସେଗୁଡ଼ିକୁ ମଧ୍ୟ ଜାଣିବା ପିଲାମାନେ ତୃତୀୟରେ ଏବେ ଆମେ ଦେଖିବା କଳିଙ୍ଗ ଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଇତିହାସ ପୃଷ୍ଠାରୁ ଯେତେବେଳେ ଆମେ ବିବରଣୀଟିକୁ ପଢ଼ୁଛେ ଇଏ ଆମକୁ ବହୁତ ଲୋମ ଟାଙ୍କୁରା ଲାଗୁଛି ଏଇ ଗୋଟିଏ ଯୁଦ୍ଧ ଅଶୋକଙ୍କ ଜୀବନରେ ମହାନ ପରିବର୍ତ୍ତନ ଆଣିଦେଇଛି ଅଶୋକ ନିଜର ଚରିତ୍ର ଯେଉଁ ଚଣ୍ଡାଶୋକ ଥିଲା ତାକୁ ପରିବର୍ତ୍ତନ କରି ଧର୍ମାଶୋକରେ ପରିଣତ ହୋଇଯାଇଛନ୍ତି ତେଣୁ ଏହି ଯୁଦ୍ଧଟି ଭାରତ ଇତିହାସରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି
ଆମେ ପରୀକ୍ଷା ସମ୍ବନ୍ଧୀୟ କଳିଙ୍ଗ ଯୁଦ୍ଧର ବିଷୟ ଗୁଡିକ ପଢିବା। କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା କଳିଙ୍ଗ ଯୁଦ୍ଧଟି, କିନ୍ତୁ ଅଶୋକଙ୍କର ଶାସନର 12ତମ ବର୍ଷରେ, 12 ନମ୍ବର ବର୍ଷରେ ଏ କଳିଙ୍ଗ ଯୁଦ୍ଧଟି ହୋଇଥିଲା। ମନେ ରଖ ପିଲାମାନେ, ଧ୍ୟାନର ସହିତ ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ କହୁଛି, ଅଶୋକଙ୍କର ଶାସନର 12 ନମ୍ବର ବର୍ଷରେ, 12ତମ ବର୍ଷରେ ଏ କଳିଙ୍ଗ ଯୁଦ୍ଧଟି ହୋଇଥିଲା। ତା ସରି ଦ୍ୱିତୀୟରେ ଅଶୋକଙ୍କର 8ମ ବର୍ଷରେ, ସିଂହାସନ ଆରୋହଣ କରିବା 8ମ ବର୍ଷରେ ଏହି କଳିଙ୍ଗ ଯୁଦ୍ଧଟି ହୋଇଥିଲା। 12 ନମ୍ବର ବର୍ଷ ହେଲା ଅଶୋକଙ୍କ ଶାସନ ସମୟ, ସିଂହାସନ ଆରୋହଣ କରିବାର 8 ବର୍ଷ ପରେ କଳିଙ୍ଗ ଯୁଦ୍ଧଟି ହୋଇଥିଲା। ଆମେ ପୂର୍ବରୁ ଆଲୋଚନା କରିଛେ ସେ କେବେ ସିଂହାସନ ଆରୋହଣ କରିଥିଲେ, କେବେ ତାଙ୍କର ରାଜାଭିଷେକ ହୋଇଥିଲା। ଏହି କଳିଙ୍ଗ ଯୁଦ୍ଧଟି ଆଧୁନିକ ଭୁବନେଶ୍ୱର ର ଦୟାନଦୀ ନିକଟରେ ସଂଗଠିତ ହୋଇଥିଲା। ଦୟାନଦୀ କୂଳରେ ଏହି କଳିଙ୍ଗ ଯୁଦ୍ଧଟି 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ତ ପିଲାମାନେ ପ୍ରାୟତଃ ପରୀକ୍ଷାରେ ଆସେ ଦୟାନଦୀ କେଉଁଠାରେ ଅବସ୍ଥିତ ଅଛି। ଦୟାନଦୀ ଭୁବନେଶ୍ୱର, ଦୟାନଦୀ କୂଳରେ ଭୁବନେଶ୍ୱର ସହର ଅଛି ବା ଭୁବନେଶ୍ୱର ସହର ନିକଟରେ ଦୟାନଦୀ ଅବସ୍ଥିତ ରହିଅଛି। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ଅବସ୍ଥିତ ହୋଇଥିଲା, ସିଏ ହେଉଛି ଦୟାନଦୀ କୂଳ। ଏ ଦୁଇଟି ଅତ୍ୟନ୍ତ ପ୍ରଶ୍ନ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଆଲୋଚନା କରିବା, ଯେତେବେଳେ ଏ ଯୁଦ୍ଧଟି ହେଇଥିଲା ପିଲାମାନେ, ଅଶୋକଙ୍କର ଶିଳାଲେଖର ଅଶୋକ ସବୁକିଛି ବର୍ଣ୍ଣନା କଲେ, କିନ୍ତୁ କୌଣସି ଶିଳାଲେଖରେ, କୌଣସି ଗ୍ରନ୍ଥରେ କେଉଁଠାରେ ବି ପ୍ରମାଣ ମିଳୁନାହିଁ ସେ ସମୟରେ କଳିଙ୍ଗର ରାଜା କିଏ ଥିଲେ। ପୁସ୍ତକ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି ଯେ କଳିଙ୍ଗରେ ଟ୍ରାଇବାଲ ଆଡମିନିଷ୍ଟ୍ରେସନ ଚାଲିଥିଲା ଏବଂ ସେମାନଙ୍କର ଡେମୋକ୍ରେଟିକ ରିପବ୍ଲିକ ଥିଲା ଏଇ କହୁଛନ୍ତି, କିନ୍ତୁ ଆମେ ସେ ଉପରୁ ଯିବାନି, ଆମେ ପରୀକ୍ଷା ସମ୍ବନ୍ଧୀୟ ଆଲୋଚନା କରିବା। ଏହି ଯୁଦ୍ଧ ଯେତେବେଳେ ସଂଗଠିତ ହୋଇଥିଲା ଦୟାନଦୀ କୂଳରେ 261 ଖ୍ରୀଷ୍ଟପୂର୍ବରେ, ଏହି ଯୁଦ୍ଧର କ୍ଷୟକ୍ଷତି ଉପରେ ଯଦି ଆମେ ଆଲୋଚନା କରିବା, 150,000 ବ୍ୟକ୍ତି ବନ୍ଦୀ ହୋଇଥିଲେ। କେତେକ ପରୀକ୍ଷାରେ, ରିସେଣ୍ଟଲି ପରୀକ୍ଷାରେ ଏହି ପ୍ରଶ୍ନ ମଧ୍ୟ ଆସିଅଛି ଯେ ଅଶୋକଙ୍କର ଏହି କଳିଙ୍ଗ ଯୁଦ୍ଧରେ କେତେ ଜଣ ବନ୍ଦୀ ହୋଇଥିଲେ। ଯୁଦ୍ଧ ବନ୍ଦୀ ହୋଇଥିଲେ 150,000। ପୁଣି ଆମେ ଆଲୋଚନା କରିବା, 1,00,000 ସ୍ଲେଇଂସ ହୋଇଥିଲେ। ସ୍ଲେଇଂସର ଅର୍ଥ ହେଲା ଦୁର୍ଦ୍ଦଶ ଭାଗରେ ଆକ୍ରମଣ କରି ସେମାନଙ୍କର କ୍ଷୟକ୍ଷତି ପହଞ୍ଚାଇବା। 1,00,000 ଲୋକଙ୍କର କ୍ଷୟକ୍ଷତି ପହଞ୍ଚା ଯାଇଥିଲା, ଜୀବନହାନି ହିଁ ହୋଇଥିଲା, ତଥାପି ସେମାନଙ୍କୁ କ୍ଷୟକ୍ଷତି ପହଞ୍ଚା ଯାଇଥିଲା। ତାପରେ ଆମେ ଆଲୋଚନା କରିବା ଏହି ଯୁଦ୍ଧର ଗୋଟିଏ ମହାନ ରେଜଲ୍ଟ ଉପରେ, ଫଳାଫଳ ଉପରେ, ଯୋଉଟାକି ଅଶୋକ କ'ଣ କରିଛନ୍ତି। ଚଣ୍ଡାଶୋକ ଥିଲେ, ଚଣ୍ଡାଶୋକ ତାକୁ କାହିଁକି କୁହାଗଲା ନା, ସେ ନିଜର ଅନେଶ୍ୱତ ଭାଇକୁ ହତ୍ୟା କରିଥିଲେ ବା 6 ଜଣ ଭାଇକୁ ହତ୍ୟା କରିଥିଲେ, ଯାହା ବି କହିବା ଗୋଟେ ହତ୍ୟାକାରୀ ଗୋଟେ ଚରିତ୍ର ଥିଲା ସେ, ଏବଂ ସେ ନୃଶଂସ ଥିଲେ, ଏବଂ ଏହି ଯୁଦ୍ଧ ପରେ ତାଙ୍କର ମାନସିକ ସ୍ଥିତି ପରିବର୍ତ୍ତନ ହୋଇ ଧର୍ମ ଅଭିମୁଖେ ଯାଇଥିଲା। ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେଉଁ ତାଙ୍କର ଚରିତ୍ରଟି ଚଣ୍ଡାଶୋକ ଥିଲା, ନୃଶଂସ ଥିଲା, ସେ ଧର୍ମ ଆଡ଼କୁ ଗତି କରିଥିଲେ ଏବଂ ଦିଗ୍ବିଜୟ ଟୁ ଧର୍ମ ବିଜୟ ତାଙ୍କ ନୀତି ପରିବର୍ତ୍ତନ କରିଦେଇଥିଲେ। ଦିଗ୍ବିଜୟ ତରବାରୀରେ ବିଶ୍ୱାସ କରୁଥିଲେ, ରାଜ୍ୟ ସମ୍ପ୍ରସାରଣ ନୀତିରେ ବିଶ୍ୱାସ ଯୋଗ ରଖିଥିଲେ, ତାକୁ ସେ ପରିବର୍ତ୍ତନ କରିଦେଇ ସେ ତାକୁ ଦିଗ୍ବିଜୟ ଠୁ ଧର୍ମ ବିଜୟରେ, ସେହି ରାଜ୍ୟ ସେ ଅନେକ ଅଞ୍ଚଳକୁ ବ୍ୟାପିବେ କିନ୍ତୁ ଧର୍ମକୁ ନେଇକରି ସେ ବ୍ୟାପିବେ, ସେ ନୀତି ପରିବର୍ତ୍ତନ କରିଥିଲେ। ତା ସହିତ ଭେରିଘୋଷ ଠୁ ଧମଘୋଷ ତାଙ୍କ ନୀତିରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ଭେରିଘୋଷର ଅର୍ଥ କ'ଣ ପିଲାମାନେ, ଯେତେବେଳେ ଯୁଦ୍ଧ ପାଇଁ ଘୋଷଣା କରାଯାଏ, ରାଜ୍ୟର ଜନସାଧାରଣଙ୍କୁ ସୂଚନା ଦେବା ପାଇଁ, ସୈନ୍ୟମାନେ ପ୍ରସ୍ତୁତ ହେବା ପାଇଁ ଗୋଟେ ବାଦ୍ୟ ବାଜେ। ଆମେ ବିଭିନ୍ନ ଆଧୁନିକ ମୁଭି ବା ଆମର ପୁରାଣ ଗୁଡ଼ିକ ଯୋଉ ଟେଲିଭିଜନରେ ଦେଖାଯାଉଛି, ଦେଖିଥିବେ ଯୁଦ୍ଧ ସମୟରେ ଗୋଟେ ଡ୍ରମ୍ଟିଏ ବାଜେ। ଯେତେବେଳେ ସେ ଡ୍ରମ୍ଟିଏ ବାଜେ, ଯୁଦ୍ଧ ଆରମ୍ଭ ହୁଏ, ତାକୁ କୁହାଯାଏ ଭେରିଘୋଷ। ଭେରିଘୋଷ ହେଲା ଯୁଦ୍ଧର ବାଦ୍ୟ। ସେ ତାଙ୍କ ଜୀବନରେ କଳିଙ୍ଗ ଯୁଦ୍ଧ ପରେ ନିଜକୁ ପରିବର୍ତ୍ତନ କରି ତାକୁ ଧମଘୋଷରେ ପରିବର୍ତ୍ତନ କଲେ। ଧମର ଅର୍ଥ ପିଲାମାନେ ଆମେ ଯେମିତି ଗୋଟେ ଉଦାହରଣ ଦେଇପାରିବା ଯେ କିଛି ଯଦି ଘଣ୍ଟ ସ୍ଥଳ ଶଙ୍ଖ ବାଜୁଛି, ଆମେ ଅନୁମାନ କରୁଛୁ ଯେ କିଛି ଗୋଟେ ଧାର୍ମିକ କାର୍ଯ୍ୟ ଚାଲିଛି, ସେମିତି ସେ ନିଜର ଧର୍ମ ପ୍ରଚାର ଉଦ୍ଦେଶ୍ୟରେ
ଗୋଟିଏ ବାଦ୍ୟକୁ ବାଦନା କଲେ ତାକୁ ଧମଘୋଷ କୁହାଗଲା। ପିଲାମାନେ ମନେ ରଖ, ଏଗୁଡ଼ିକ ବହୁତ ପ୍ରଶ୍ନ। ଏହି ଭେରିଘୋଷ କ'ଣ, ଧମଘୋଷ କ'ଣ, ବିଭିନ୍ନ ପରୀକ୍ଷାରେ ଆସେ, ନ୍ୟାସନାଲ ଲେଭେଲ ଟୁ ଷ୍ଟେଟ ଲେଭେଲ ସବୁଥିରେ ପରୀକ୍ଷାରେ ଆସେ। ଭେରିଘୋଷ ଆଉ ଧର୍ମଘୋଷ ଉପରେ ପ୍ରଶ୍ନ ପଚାରେ। ଏଇ ଦୁଇଟି ଘୋଷ, ଘୋଷର ଅର୍ଥ ହେଲା ବାଦ୍ୟ, ଭେରି ହେଲା ଯୁଦ୍ଧ, ଧମ ହେଲା ଧର୍ମନୀତିର ବାଦ୍ୟ। ତାପରେ ପିଲାମାନେ ଦିଗ୍ବିଜୟ ଟୁ ଧମ ବିଜୟ ତାଙ୍କ ନୀତି ସେ କରିଥିଲେ। ଦିଗ୍ବିଜୟର ଅର୍ଥ ହେଲା ଯୋଉ ଖଣ୍ଡା ଦ୍ୱାରା ରାଜ୍ୟ ଜୟ କରିବା, ଧର୍ମ ବିଜୟର ଅର୍ଥ ହେଲା ସେ ନିଜର ଧର୍ମ ପ୍ରଚାର କରି ସାରା ପୃଥିବୀକୁ ନିଜ ଅଧୀନକୁ ଆଣିବା। ଏହିସବୁ ବିବରଣୀ କଳିଙ୍ଗ ଯୁଦ୍ଧ ଉପରେ ବିବରଣୀ ଲେଖାଯାଇଛି 13 ରକ୍ ଏଡିଟ୍ସ। ଯେଉଁଟା ମୁଁ ମଧ୍ୟ ପ୍ରମାଣ ଦେଉଛି, ବେଳେବେଳେ ପ୍ରଶ୍ନ ଆସିପାରେ କୋଉ ରକ୍ ଏଡିଟ୍ର ଅଶୋକା କଳିଙ୍ଗ ଯୁଦ୍ଧ ବିଷୟରେ ଲେଖିଛନ୍ତି, ସେ ହେଉଛି 13ତମ ରକ୍ ଏଡିଟ୍, 13ତମ ଶିଳାଲେଖରେ ଅଶୋକା କଳିଙ୍ଗ ଯୁଦ୍ଧ ଉପରେ ବର୍ଣ୍ଣନା କରିଛନ୍ତି। ପିଲାମାନେ ବର୍ତ୍ତମାନ ଆମେ ଆଲୋଚନା କରିବା ଅଶୋକଙ୍କ ରିଲିଜିଅନ। ଦେଖ ପିଲାମାନେ, ଅଶୋକଙ୍କ ରିଲିଜିଅନରେ ଦୁଇଟି ଜିନିଷ ଅଛି, ଗୋଟେ ହେଉଛି ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଆଉ ଦ୍ୱିତୀୟଟି ହେଉଛି ଅଶୋକଙ୍କର ଧର୍ମ। ଆମେ ବର୍ତ୍ତମାନ ଅଶୋକଙ୍କର ବୌଦ୍ଧ ଧର୍ମ ଗ୍ରହଣ ଆଉ ସେଇ ଅଧ୍ୟାୟଟିକୁ ଆଲୋଚନା କରିବା, ଅଶୋକଙ୍କ ଧର୍ମକୁ ଆମେ ଯିବା ପରବର୍ତ୍ତୀ ସମୟରେ। ଅଶୋକଙ୍କୁ ବୌଦ୍ଧ ଧର୍ମରେ ଉପଗୁପ୍ତ ଦୀକ୍ଷିତ କରାଇଥିଲେ। ଉପଗୁପ୍ତ ଜଣେ ବୌଦ୍ଧ ସନ୍ନ୍ୟାସୀ, ବୁଦ୍ଧିଷ୍ଟ ସେଣ୍ଟ, ଯିଏକି ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଅଶୋକଙ୍କ ରାଜ୍ୟ ଶାସନର 9 ନମ୍ବର ବର୍ଷରେ ସେ ବୌଦ୍ଧ ସନ୍ନ୍ୟାସୀ ବା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 8 ନମ୍ବର ବର୍ଷରେ କଳିଙ୍ଗ ଯୁଦ୍ଧ ହେଲା, ରାଜ୍ୟ ଶାସନ କରିବାର 12 ନମ୍ବର ବର୍ଷରେ କଳିଙ୍ଗ ଯୁଦ୍ଧ ହେଲା, ରାଜ୍ୟ ଶାସନ କରିବାର 9 ନମ୍ବର ବର୍ଷରେ କ'ଣ ହେଲେ, ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ, ଉପଗୁପ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କଲେ। ତାପରେ ହେଲା ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ବୌଦ୍ଧଙ୍କର, ବୁଦ୍ଧଙ୍କର ଯେତେ ପବିତ୍ର ସ୍ଥାନ, ବୁଦ୍ଧଙ୍କ ସମ୍ପର୍କ ସହିତ ଜଡ଼ିତ, ବୁଦ୍ଧଙ୍କ ଜୀବନୀ ସହିତ ଜଡ଼ିତ ଯେତେ ପବିତ୍ର ସ୍ଥାନକୁ ଅଶୋକ ଭ୍ରମଣ କରିଥିଲେ, 258 ଖ୍ରୀଷ୍ଟପୂର୍ବରେ ବୋଧଗୟା ଅଞ୍ଚଳଟିକୁ ସେ ଭ୍ରମଣ ଉଦ୍ଦେଶ୍ୟରେ ଯାଇଥିଲେ, ବୌଦ୍ଧ ଧର୍ମ ଅର୍ଜନ କରିବା ଉଦ୍ଦେଶ୍ୟରେ ଭ୍ରମଣ କରିବା ପାଇଁ ଯାଇଥିଲେ। ଏହା ତୁମେ ପ୍ରତିଯୋଗିତା ଦର୍ପଣରୁ ମଧ୍ୟ ପାଇପାରିବ ଏବଂ ବିଭିନ୍ନ ବହିରୁ ମଧ୍ୟ ପାଇପାରିବ। ତାପରେ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ଅଶୋକ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ, ତୃତୀୟ ବୌଦ୍ଧ ସଂଘ ସେ କରିଥିଲେ, ଯେଉଁକି ତୃତୀୟ ବୌଦ୍ଧ ସଂଘରେ ସେ ପ୍ରଥମେ ପାଟଳୀପୁତ୍ରରେ 250 ଖ୍ରୀଷ୍ଟପୂର୍ବରେ ଆକୁ କରାଇଥିଲେ। 250 ଖ୍ରୀଷ୍ଟପୂର୍ବରେ ମଗଧର ରାଜଧାନୀ ପାଟଳୀପୁତ୍ର, ପାଟଳୀପୁତ୍ରରେ ତୃତୀୟ ବୁଦ୍ଧିଷ୍ଟ ମହାସଭା ସଂଗଠିତ କରାଇଥିଲେ। ଆର ସଭାପତିତ୍ୱ କରିଥିଲେ ମୋଗଲିପୁତ୍ର ତିସା ତୃତୀୟ ବୌଦ୍ଧ ସଂଘର ସଭାପତିତ୍ୱ କରାଇଥିଲେ। ଏହି ବୌଦ୍ଧ ସଂଘରେ ବୌଦ୍ଧ ଗ୍ରନ୍ଥ, ବୌଦ୍ଧ ଧର୍ମ ବିଷୟରେ ଆଲୋଚନା ହେଲା ଏବଂ ତାର ନିର୍ଣ୍ଣାୟକରେ ଆଲୋଚନା କରାଗଲା ଅଶୋକଙ୍କର ପୁତ୍ର ମହେନ୍ଦ୍ର, ଅଶୋକଙ୍କର କନ୍ୟା ସଂଘମିତ୍ରା, ସିଂହଳ ଦ୍ୱୀପ ବା ଆଧୁନିକ ଶ୍ରୀଲଙ୍କାକୁ ଯାଇ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କାମ କରିବେ। ଏହି ବୌଦ୍ଧ ଧର୍ମରେ ଏହା ସ୍ଥିର କରାଯାଇଥିଲା। ପିଲାମାନେ, ଏହି ଅଧ୍ୟାୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ, ପ୍ରାୟତଃ ପ୍ରଶ୍ନରେ ଆସେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କୋଉଠି ହେଇଥିଲା, ତୃତୀୟ ବୌଦ୍ଧ ସଭା ସଂଘଟି କୋଉଠି ହେଇଥିଲା, ପାତଳୀପୁତ୍ର ଠାରେ ହେଇଥିଲା, ବା ତୃତୀୟ ବୌଦ୍ଧ ସଭାରେ କିଏ ସଭାପତିତ୍ୱ କରିଥିଲେ ସେ ହେଉଛନ୍ତି ମୋଗଲପୁତ ତିସା, ଏବଂ ତୃତୀୟ ବୌଦ୍ଧ ସଭାରେ କ'ଣ ସ୍ଥିର କରାଯାଇଥିଲା। ଏହି ପ୍ରଥମ ତିନୋଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ପ୍ରଶ୍ନ କମ୍ପିଟେଟିଭ୍ ଏକ୍ସାମରେ ଏହା ବି ଆସିଥାଏ। ତାପରେ ଦେଖିବା ଆମେ 248 ଖ୍ରୀଷ୍ଟପୂର୍ବରେ ଲୁମ୍ବିନୀ, ଯେଉଁ ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ପବିତ୍ର ସ୍ଥାନଟିକୁ ଅଶୋକ ଭ୍ରମଣ ପାଇଁ ଯାଇଥିଲେ ଏବଂ ତାକୁ ସେ ଭ୍ରମଣ କରି ମଧ୍ୟ ଫେରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଯେ ଅଶୋକା ଆଡମିନିଷ୍ଟ୍ରେସନ। ପିଲାମାନେ, ମୌର୍ଯ୍ୟ ଆଡମିନିଷ୍ଟ୍ରେସନଟା ଗୋଟେ ଗୌରବମୟ ଆଡମିନିଷ୍ଟ୍ରେସନ, ମୌର୍ଯ୍ୟ ଆଡମିନିଷ୍ଟ୍ରେସନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଡମିନିଷ୍ଟ୍ରେସନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଡମିନିଷ୍ଟ୍ରେସନ। ଏ ଭିତରେ ବହୁତ ରିଫର୍ମସ ବି ଅଛି। ଅଶୋକଙ୍କର ଆମେ ଆଲୋଚନା କଲେ ଜୀବନୀ, ଅଶୋକଙ୍କର ଆମେ ଆଲୋଚନା କଲେ କଳିଙ୍ଗ ଯୁଦ୍ଧ, ଅଶୋକ ଆଲୋଚନା କଲେ କଳିଙ୍ଗ ଯୁଦ୍ଧର ଫଳାଫଳ,
ଏବଂ ତାଙ୍କର ଧର୍ମ ବୌଦ୍ଧ ଧର୍ମ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଅଶୋକଙ୍କର ଶାସନ। ଆଡମିନିଷ୍ଟ୍ରେସନର ଅର୍ଥ ହେଲା ଶାସନ। ଅଶୋକଙ୍କର ଆଡମିନିଷ୍ଟ୍ରେସନରେ ସେ ସାମାନ୍ୟ ପରିବର୍ତ୍ତନ ଆଣିଥିଲେ, ମୌର୍ଯ୍ୟ ଆଡମିନିଷ୍ଟ୍ରେସନରେ ଟିକିଏ ପରିବର୍ତ୍ତନ ଆଣିଥିଲେ, ଯେଉଁଟାକି ଧର୍ମ ମହାପାତ୍ର ସେ ଧର୍ମ ମହାପାତ୍ର ବୋଲି ଗୋଟେ ପୋଷ୍ଟ ନିଯୁକ୍ତି ଦେଇଥିଲେ। ଯେଉଁ ପୋଷ୍ଟର କାର୍ଯ୍ୟ ଥିଲା ଧର୍ମ ମହାପାତ୍ର ମାନଙ୍କର, ଯେ ଧର୍ମ ପ୍ରଚାର କରିବା ସହିତ ଧର୍ମ ଏବଂ ଶାସନ କାର୍ଯ୍ୟ ଦୁଇଟି ଯାକ କାର୍ଯ୍ୟ କରିବେ। ଧର୍ମ ମହାପାତ୍ର ବିଷୟରେ 13 ବର୍ଣ୍ଣନା କରାଯାଇଛି ଏବଂ ସେମାନଙ୍କର ଦାୟିତ୍ୱ ଏବଂ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟରେ ହେଲା ଅଶୋକଙ୍କ ଶାସନ ସମୟରେ ରାଜୁକ ବୋଲି ଗୋଟେ ପଦବୀ ମଧ୍ୟ ନିଯୁକ୍ତି ହୋଇଥିଲା। ରାଜୁକ ସେଇ ରାଜୁକ ପଦବୀରେ ଯେଉଁମାନେ ନିଯୁକ୍ତି ଥିଲେ ସେମାନଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଜନପଦ। ଜନପଦ ଉପରେ ସେମାନେ କାର୍ଯ୍ୟ ଦେଖିବେ କିପରି ଶାସନ ଅଛି, ଏବଂ ଲେଣ୍ଡ ଜମିଜମା ଉପରେ ସେମାନଙ୍କର ଦାୟିତ୍ୱ ଥିଲା, ଜମିଜମା ଡିସ୍ପ୍ୟୁଟକୁ ଦେଖିବେ ଏବଂ ଜମିଜମା ବନ୍ଦୋବସ୍ତ ଉପରେ ଦେଖିବେ। ଜୁଡିସିଆଲ ନ୍ୟାୟପାଳିକା କାର୍ଯ୍ୟ ମଧ୍ୟ ସେମାନେ ରାଜ୍ୟର ସମ୍ଭାଳୁଥିଲେ, କେଉଁମାନେ ରାଜୁକମାନେ। ତୃତୀୟରେ ଆମେ ଦେଖିବା ୟୁକ୍ତ ନାୟକ ଗୋଟେ ପଦବୀ ମଧ୍ୟ ରହିଥିଲା, ଯେଉଁଟାକି ଏଇଟା ଥାର୍ଡ ରକ୍ ଏଡିଟ୍ରେ ଲେଖାଯାଇଛି। ଅଶୋକଙ୍କର ତୃତୀୟ ଶିଳାଲେଖରେ ଲେଖାଯାଇଛି ୟୁକ୍ତ ମାନଙ୍କର କାର୍ଯ୍ୟ ଉପରେ, ସେମାନେ ପ୍ରାୟତଃ ଏକାଉଣ୍ଟସ ହିସାବ ରକ୍ଷକ କାମ କରୁଥିଲେ, ତା ସହିତ ସେକ୍ରେଟେରିଏଟ୍ କାମ କରୁଥିଲେ, ସେକ୍ରେଟେରୀ ଲେଭେଲର କାମ କରୁଥିଲେ। ଆଧୁନିକ ବର୍ତ୍ତମାନ ଯେଉଁ ଏବେ ଆଇଏଏସ୍ ମାନେ ଯେମିତି ସେକ୍ରେଟେରୀ ରହି କାମ କରୁଛନ୍ତି, ସେଇ କାମ ମଧ୍ୟ ଏମାନେ କରୁଥିଲେ। ପରବର୍ତ୍ତୀରେ ସେମାନେ ନିଯୁକ୍ତି କରିଥିଲେ ପ୍ରାଦେଶିକ। ପ୍ରାଦେଶିକର ଅର୍ଥ ହେଲା ଡିଷ୍ଟ୍ରିକ୍ଟ କମିଶନର। ପ୍ରାଦେଶିକର ଅର୍ଥ ହେଲା ବର୍ତ୍ତମାନର ଡିଷ୍ଟ୍ରିକ୍ଟ କମିଶନର। ଗୋଟିଏ ଜିଲ୍ଲାକୁ ସେମାନେ ଶାସନ କରିବେ, ଜିଲ୍ଲାର ଦ୍ୱାରା ଭଲ ମନ୍ଦ ବୁଝିବେ। ତାପରେ ସେମାନେ ନିଯୁକ୍ତି କରିଥିଲେ ପ୍ରତିବେଦକଙ୍କର କାର୍ଯ୍ୟ ହେଲା ସ୍ପେସିଆଲ ରିପୋର୍ଟର୍ସ। ଏହି ରିପୋର୍ଟର ମାନେ ହେଉଛନ୍ତି ଗୋଟେ ଗୁପ୍ତଚର, ସ୍ପାଏ ବଟ୍ ରିଲେସନ୍ ୱିଥ୍ କିଙ୍ଗସ୍, ସିଧାସଳଖ ରାଜାଙ୍କ ସହିତ ଏହି ଗୁପ୍ତଚର ମାନଙ୍କର ସମ୍ପର୍କ। ରାଜ୍ୟର ଶାସନଭାର, ରାଜ୍ୟର ଶାସନ କାର୍ଯ୍ୟ, ଆଇନ କାର୍ଯ୍ୟ ସଠିକ ଭାବରେ ପରିଚାଳିତ ହେଉଛି ନା ନାହିଁ, ସେଇ ସ୍ପାଇ କାମଟି ସ୍ପେସିଆଲ ରିପୋର୍ଟର ମାନେ ଯୋଉ କରୁଥିଲେ ତାଙ୍କୁ କୁହାଯାଉଥିଲା ପ୍ରତିବେଦକ। ହ୍ୱାଟ୍ ଇଜ୍ ଦ ଡ୍ୟୁଟି ଅଫ୍ ପ୍ରତିବେଦକ ନା ସ୍ପେସିଆଲ ରିପୋର୍ଟ ଟୁ ଦ କିଙ୍ଗ। ତାପରେ ହେଲା ସେମାନେ ପୁଲିସ ହସ୍କୁ ସେମାନେ ମଧ୍ୟ ନିଯୁକ୍ତି କରୁଥିଲେ, ଯେଉଁମାନଙ୍କ କାର୍ଯ୍ୟ ଥିଲା PRO ପବ୍ଲିକ ରିଲେସନ ଅଫିସର। ସେମାନେ ସିଧାସଳଖ ଲୋକଙ୍କର ସମ୍ପର୍କରେ ଆସୁଥିଲେ, ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲେ, ସେଇଟାକୁ କୁହାଯାଉଥିଲା ପୁଲିସ ବା ପବ୍ଲିକ ରିଲେସନ ଅଫିସର PRO। ତାପରେ ସେମାନେ ନିଯୁକ୍ତି କରିଥିଲେ ଭଚ୍ଚଭୂମିକସ ବୋଲି ଗୋଟିଏ ଅଫିସରଙ୍କୁ ନିଯୁକ୍ତି କରୁଥିଲେ, ଯିଏ ହେଉଛନ୍ତି ହେଡ୍ ଅଫ୍ ଦ କେଟଲ ୱେଲ୍ଥ। କେଟଲ ମାନେ ହେଉଛି ଗୋସମ୍ପଦ, ଗାଈ। କେଟଲ ୱେଲ୍ଥ ପିଲାମାନେ ପ୍ରାଚୀନ ଇତିହାସରେ ଆମେ ଯଦି ଦେଖିବା ଗୋଟେ ବଡ଼ ପୁଞ୍ଜି, ଯୋଉଟା ସମାଜର ଗୋଟେ ଟ୍ରେଡ୍ ଆଣ୍ଡ କମର୍ସ କୁହ କି ଫାର୍ମିଂ କୁହ, ସେଥିରେ ବଡ଼ ପୁଞ୍ଜି ଏଇ କେଟଲ ୱେଲ୍ଥ କଥା ବୁଝୁଥିଲେ ଭଚ୍ଚଭୂମିକସ। ତାପରେ ପିଲାମାନେ ଅଶୋକ ପ୍ରାଚୀନ ସମୟରେ ହେଲେ ମଧ୍ୟ ଏକ ଗୋଟେ ବଡ଼ କାମ କରିଥିଲେ, ଯୋଉଟା ଏନିମାଲ ହ୍ୟୁମାନ ହସ୍ପିଟାଲ ତ ଥିଲା, ତା ସହିତ ହସ୍ପିଟାଲ ଫର ଏନିମଲ୍ସ, ପଶୁମାନଙ୍କର ଅସୁସ୍ଥରୁ ମୁକ୍ତି ହେବା ପାଇଁ, ରୋଗରୁ ମୁକ୍ତି ହେବା ପାଇଁ ଅଶୋକ ପଶୁ ଚିକିତ୍ସାଳୟ ମଧ୍ୟ ତାଙ୍କ ଶାସନ ସମୟରେ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ଅଶୋକଙ୍କର ଶିଳାଲେଖ ଉପରେ ଆଲୋଚନା କରିବା, ଯୋଉ ଶିଳାଲେଖ ଗୁଡ଼ିକ ଆମକୁ ପ୍ରଥମ ଶିଳାଲେଖ କ'ଣ କହିଛି, ଦ୍ୱିତୀୟ ଶିଳାଲେଖ କ'ଣ କହିଛି, ତୃତୀୟ ଶିଳାଲେଖ କ'ଣ କହିଛି, କଳିଙ୍ଗ ଯୁଦ୍ଧ କୋଉ ଶିଳାଲେଖରେ ଲେଖାଯାଇଛି, ଏସବୁ ଉପରେ ଆମେ ଆଲୋଚନା କରିବା। ଯଦି ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଇଲ ତାହେଲେ ଏଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।